ରାତି ଅଧରେ ଘଟିଛି ସିରିଜ୍ ଦୁର୍ଘଟଣା। ଗୋଟିଏ ସ୍ଥାନରେ ଦୁଇଟି ବସ୍ ଓ ଗୋଟିଏ ବୋଲେରୋ ପିକଅପ୍ ପିଟି ହୋଇଛି। ଦୁର୍ଘଟଣାରେ ଆହତ ହୋଇ ରାତି ଅଧରେ ପୋଲିସ ଓ ଆମ୍ବୁଲାନ୍ସ ସହାୟତାରେ ମେଡିକାଲକୁ ଗଲେ ଯାତ୍ରୀ। ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଲିଲିଗଡ଼ କେନ୍ଦୁଘାଟି ବୁଲାଣି ନିକଟରେ। ସୂଚନା ମୁତାବକ ଜଗନ୍ନାଥ ଏକ୍ସପ୍ରେସ୍ ନାମକ ଏକ ସରକାରୀ ବସ୍ ପୁରୀରୁ ମାଲକାନଗିରି ଯିବା ସମୟରେ ଉକ୍ତ ବୁଲାଣି ନିକଟରେ ରାସ୍ତା କଡ଼କୁ ଖସି ଯାଇଥିଲା। ସେହି ସମୟରେ ଗଞ୍ଜାମ ଜିଲ୍ଲା କାଟରୁ ରାୟଗଡ଼ାକୁ ଏକ ବୋଲେରୋ ପିକଅପ୍ ଷ୍ଟିଲ୍ ବୋଝେଇ ହୋଇ ଯାଉଥିବା ସମୟରେ ଅନ୍ୟ ଏକ ଭୁବନେଶ୍ୱରରୁ ଜୟପୁର ଯାଉଥିବା ମହାକାଲ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ପ୍ରଥମେ ଆସି ଜଗନ୍ନାଥ ଏକ୍ସପ୍ରେସ୍କୁ ପିଟି ହୋଇଥିଲା ଓ ପରେ ବୋଲେରୋ ପିକଅପ୍କୁ ପିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ ଜଗନ୍ନାଥ ବସ୍ ପାଖରେ ଠିଆ ହୋଇ ରହିଥିବା ସସ୍ମିତା ରଥ ନାମକ ମହିଳା ଗୁରୁତର ହୋଇଥିବା ବେଳେ ମହିଳା ସମେତ ଅନେକଙ୍କୁ ପ୍ରଥମେ ମୋହନା ମେଡିକାଲରେ ଚିକିତ୍ସା କରାଇ ବ୍ରହ୍ମପୁର ଏମ୍କେସିଜିକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କୃଷ୍ଣଗଡ଼ କ'ଣ ହେଇଛି ଭାଇ? ଆଜ୍ଞା ଆମେ ଆସିଲା ବେଳୁ ମହାଲକ୍ଷ୍ମୀ ବସ୍ ବ୍ରେକ୍ ଫେଲ୍ ହେଇଥିଲା। ହଁ ତାକୁ ଗୋଟେ ବସ୍ ଆସି ବାଡ଼େଇକି ଆମ ଗାଡ଼ି ବାଡ଼ା ଦେଲା। ହଁ ବାଡ଼ା ଦେଇ ଆମ ଗାଡ଼ି ପଲଟିଗଲା। ଆପଣ କୋଉଠୁ ଆସୁଥିଲେ? ହିନ୍ଦୁଳି ଘାଟରୁ ରାୟଗଡ଼ା ଯାଉଥିଲା। ରାୟଗଡ଼ା ଯାଉଥିଲେ।